ଦେଖନ୍ତୁ ସମୟ ଆସୁଛି, ଦେଖନ୍ତୁ ମଧ୍ୟାହ୍ନ କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କଲେ ଜଣେ କେନ୍ଦ୍ରମନ୍ତ୍ରୀ ଯିବ, ସେଥିରେ କୌଣସି ରାଜନୀତି ନୁହଁ। କିନ୍ତୁ ଆପଣ ସମୟ ଆସୁଛି, ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ ଆଜି କାହିଁକି କହୁନାହାନ୍ତି, ଏ ପ୍ରସଙ୍ଗ ଅନେକ ଲୋକ ପଚାରୁଛନ୍ତି। କିନ୍ତୁ ଯେଉଁ ସମୟରେ ପୁଣି ନିର୍ବାଚନର ବିଗୁଲ ବାଜିବ, ଏବେ ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଥିଲା, ସିଏର ବିଷୟବସ୍ତୁ ଥିଲା ଏବଂ ସେ ଷଷ୍ଠ ହିସାବରେ କହିସାରିଛନ୍ତି ଗୋଟେ ଛଲାଙ୍ଗ ମାରିବା ପାଇଁ। ଏବଂ ଯେଉଁ ସମୟରେ ଛଲାଙ୍ଗ ମାରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବ, ଓଡ଼ିଶାରେ ବିଜୁ ଜନତା ଦଳର 25 ବର୍ଷର ସରକାରର ଯେଉଁ ଚାଲିଥିବ ତାର ବିଷୟରେ ଅନେକ ତଥ୍ୟ ପୁଣି ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବ।